प्रशासन सहित लड़े रवि अस्ते महाभारत साम्राज्य सन नेवर सेट इंग्लिश एम्पायर रोटे प्रोवर्ब अच्छी गोटे वर्ड अच्छी सेंटेन्स अच्छी द सन नेवर सेट मान पृथ्वी एत देश आक्रमण करते केवेहले सूर्यास्त जापार ना जो सूर्य थे साम्राज्य ही रही मैंने सारा पृथ्वी का आक्रमण करते कहले चले के शक्ति शक्तिशा राज्य थिला ब्रिटिश साम्राज्य सेमितिका साम्राज्य भारत को शासन करते से मानू स्वाधीन पाइबा आम पाई सहज ना कारण आम समस्त जाणीचे आम भारतीय बहुत निरीह थे सरल थे आम आम पाखे ज्ञान भरपूर थे आमे अन्य को आक्रमण करवा अन्य को हिंसा करिया रे सब बेले आम भारत पछ रोला तेणु सहजरे आम तर अधीन को पलू बहुत वर्ष आम संग्राम करा पड़ा अशांति भर रह पड़ा बहुत बलिदान होता बहुत धर्षण भी होता एमती आम भारत भारतीय संस्कृति सर्वनाश कर कहले चले तथापि आमर संस्कृतिर संस्कृति आमर व्यवहार आम आचार एत भल मान एत स्ट्रंग जहाँफल कि समस्ते पुणे एकजुट होते तुम जान ये स्वाधीनता संग्राम बहुत नेता बहुत लोक जीवन दान कर मन पकिया निहाती आमर आवश्यकता अच्छी बलिदान बलिदान फल आज आम पाचे जो सुफल आम आज अनुभव करे आज आम समस्ते ये मान खुशी अच्छे सुखर अच्छे आज आमे आम देशर 78तम स्वाधीनता दिवस पालन करुछु 1947 मसीहा अगस्त मास 15 तारीख दिन आम देश इंग्रेजी शासन अधीन मुक्त हो स्वाधीनता लाभ करितिला एही दिन आम देश में प्रत्येक लोक जातीय पताका तले छिड़ा हो जातीय संगीत गान करी स्वाधीनता दिवस बहु आडंबर सह पालन करुछन्ति दीर्घ 200 वर्ष धरी आम देश को
ଶାସନ କରିଥିବା ଇଂରେଜୀ ମାନଙ୍କ କବଳରୁ ମୁକ୍ତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେତେ ପ୍ରଶଂସା କଲେ ବି ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କ ମଧ୍ୟରୁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ ଏମିତି ବହୁତ ବୀରମାନଙ୍କର ଅବଦାନ ରହିଛି। ତାଙ୍କରି ପାଇଁ ଆଜି ଆମେ ଏହି ଦେଶରେ ସ୍ୱାଧୀନ ଭାବରେ ବଞ୍ଚି ଆସୁଛେ। ଏହି ବୀରମାନଙ୍କ ଦୃଢ଼ ମନୋବଳ ଏବଂ ମହାତ୍ମା ଗାନ୍ଧୀଙ୍କ ଅହିଂସା ସ୍ୱାଧୀନତା ଲାଭ କଲା। ତିନି ରଙ୍ଗର ଜାତୀୟ ପତାକା ନୀଳ ଆକାଶରେ ରୋମାଞ୍ଚ ସୃଷ୍ଟି କଲା, ତାହା ହେଉଛି ତ୍ରିରଙ୍ଗା ପତାକା। ସେହିଦିନଠାରୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରିଆସୁ। ଆସନ୍ତୁ, ଆମେ କୋଶ୍ଚିନ୍ ପଚାରିବା। କେତେ 15 କୋଶ୍ଚିନ୍ ଅଛି ଆମ ପାଖରେ, ଆଉ 10ମ ଶ୍ରେଣୀର କେତେ ମେଧାବୀ ତାଙ୍କେ, କେତେ ମେଧାବୀ ତାଙ୍କର ପରୀକ୍ଷା କରିବା, ଆଉ ତାଙ୍କ ପାଇଁ ପ୍ରାଇଜ୍ ରଖିବା। ତ ଆସନ୍ତୁ କୋଶ୍ଚିନ୍ ପଚାରିବା। ପ୍ରଥମ ପ୍ରଶ୍ନ, ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ସ୍ଲୋଗାନ୍ କିଏ କହିଥିଲେ? ଦ୍ୱିତୀୟ ପ୍ରଶ୍ନ ଆସୁଛି, ଦ୍ୱିତୀୟ ପ୍ରଶ୍ନ ହେଉଛି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ସେ ଉତ୍ତର ଦେଇଛନ୍ତି ପଣ୍ଡିତ ଜବାହରଲାଲ ନେହୁର। ଏଇଟା ସମ୍ପୂର୍ଣ୍ଣ ଠିକ୍ ଉତ୍ତର, ନିଅନ୍ତୁ। ଆଗାମୀ ପ୍ରଶ୍ନ, ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ମୋହନ ଦାସ। ଆଗାମୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ସାର୍ ଏଇଟା ଆପଣ ପାଖରେ ରଖନ୍ତୁ, ମୋ ପାଖରେ ଅଲରେଡ଼ି ନାହିଁ। ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଗୋଲକ, ଗୋଲକ ସଠିକ ଉତ୍ତର, ସଠିକ ଉତ୍ତର। ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ତା ପାଇଁ ଗୋଟେ ଜୋରଦାର କରତାଳି ଦେବା ପୁଣି ଥରେ। ଆଗାମୀ ପ୍ରଶ୍ନ ଝିଅମାନଙ୍କ ପାଇଁ ରହିବ,
ଇନକ୍ଲବ ଜିନ୍ଦାବାଦ ଏ ସ୍ଲୋଗାନ କିଏ ଦେଇଥିଲେ ଭୁଲ ଉତ୍ତର କିଏ କହିବେ କି ଝିଅ କିଏ କହିବେ କି ଠିକ ଅଛି ସଠିକ ଉତ୍ତର ସଠିକ ଆମେ ସମସ୍ତେ ନାରା ଦେଉଛେ ଯେତେବେଳେ ଅଗଷ୍ଟ 15 ଆସୁଛି ଜାନୁଆରୀ 24 ଆସୁଛି ଆମେ ସମସ୍ତେ କହୁଛେ ଇନକିଲବ ଜିନ୍ଦାବାଦ ତ ଏ ଥିଲା ଆମର ଭଗତ ସିଂଙ୍କର ନାରା କରେକ୍ଟ ଆନ୍ସର ନେକ୍ସଟ କ୍ୱେଶ୍ଚିନ୍ କର ବା ମର ଏ ସ୍ଲୋଗାନ କିଏ ଦେଇଥିଲେ କର ବା ମର କିଏ ଦେଇଥିଲେ ନାରା ସଠିକ ଉତ୍ତର ମହାତ୍ମା ଗାନ୍ଧୀ ଇଜ୍ ଦ ରାଇଟ୍ ଆନ୍ସର ମହାତ୍ମା ଗାନ୍ଧୀ କର ବା ମର ନାଇକି ଡୁ ଅର୍ ଡାଏ ନା ନାଇଁ ନା କ'ଣ ଯମୁନା ମଣ୍ଡଳ ପାଇଁ ଗୋଟେ ଜୋରଦାର କରିଦେବି ଆଚ୍ଛା ଏଇଟା ବହୁତ ସହଜ ପ୍ରଶ୍ନ ଭାରତର ଜାତିର ପିତାର ନାମ କ'ଣ ଭାରତର ଜାତୀୟ ପିତା କିଏ ମହାତ୍ମା ଗାନ୍ଧୀ ମହାତ୍ମା ଗାନ୍ଧୀ ତ ନା କଣ ରେ ସିଦ୍ଧାର୍ଥ କୁଠା ଦଳେଇ ଆଉ ଗୋଟେ କରିଦେଲି ନେକ୍ସଟ ଝିଅମାନଙ୍କ ତରଫରୁ ଆଗାମୀ ପ୍ରଶ୍ନ ଜାତୀୟ ପତାକାରେ ଥିବା ଚକ୍ରର ନାମ କ'ଣ ଜାତୀୟ ପତାକାରେ ଥିବା ଚକ୍ରର ନାମ କ'ଣ ସଠିକ ଉତ୍ତର ସଠିକ ଆନ୍ସର ଆମର ଜାତୀୟ ପତାକାରେ ଯେଉଁ ତିନିଟା ରଙ୍ଗ ଅଛି ସେଇ ଭିତରେ ଗୋଟେ ଚକ୍ର ରହିଛି ସେଇ ଚକ୍ରଟି ହେଉଛି ଆମର ଅଶୋକ ଚକ୍ର ସୁଭଦ୍ରା ସବର ପାଇଁ ଗୋଟେ ଜୋରଦାର କରତାଳି ନେକ୍ସଟ କ୍ୱେଶ୍ଚିନ୍ ଗେଟ୍ ରେଡି ଭାରତର ଜାତୀୟ ସଙ୍ଗୀତର ଲେଖକ କିଏ ଭାରତର ଜାତୀୟ ସଙ୍ଗୀତ ଆମେ ଯେଉଁ ଗାଉଛେ ପ୍ରତିଦିନ ଜନଗଣ ମନ ଗୀତ ତାହାର ଲେଖକ କିଏ ଅଛନ୍ତି ରବୀନ୍ଦ୍ରସ କଣ ଭଲରେ କୁହ ଠାକୁର ନା ଟାଗୋର ହଁ ରବୀନ୍ଦ୍ର ସବର ଉତ୍ତର ଥିଲା ରବୀନ୍ଦ୍ରନାଥ ଟାଗୋର ଜନଗଣ ମନ ଗୀତ ଆମେ ସମସ୍ତେ ଗାଉଛେ ତେଣୁ ଅନୁମାନ ବି ମନେ ରଖିବ ଏଇଟା ହେଉଛି ଆମର ଗୋଟେ ପବିତ୍ର ଗାନ ହେଲା ତେଣୁ ଏହାର ଲେଖକ ହେଉଛନ୍ତି ଆମର ରବୀନ୍ଦ୍ରନାଥ ଟାଗୋର ତେଣୁ ଛୋଟ ପିଲାମାନେ ଶୁଣୁଥିବ ହେଲା ଆମର ବି ପାଳି ଆସିବ ପ୍ରଶ୍ନ ପଛପଟେ ଥିବା କ୍ୟାମେରା ଫ୍ରେମ୍ ପଛପଟେ ଥିବା ପିଲା ଛୋଟ ପିଲାମାନଙ୍କ ପାଇଁ ଜଲ୍ଦି ହାତ ଉଠେଇବ ଭାରତର ଜାତୀୟ ପତାକାର ନାମ କ'ଣ ହାତ ଉଠା ଭାରତର ଜାତୀୟ ପତାକା ତ୍ରିରଙ୍ଗାର କେତେଟା ରଙ୍ଗ କେତେଟା ରଙ୍ଗ ତ୍ରିରଙ୍ଗା ପତାକାର କେତେଟା ରଙ୍ଗ କହିପାରିବ କ'ଣ କ'ଣ ପ୍ରଥମେ ଉପରେ କ'ଣ ଅଛି ରେଡ୍ ନାରଙ୍ଗୀ ଅରେଞ୍ଜ ନାରଙ୍ଗୀ ହଁ ତାପରେ ଧଳା ତାପରେ ଭେରି ଗୁଡ୍ ଆମର ଯେଉଁ ଜାତୀୟ ପତାକା ରହିଛି ତ୍ରିରଙ୍ଗା ପତାକା ତାର ତିନୋଟି ରଙ୍ଗ ରହିଛି ଉପରେ ରହିଲା ନାରଙ୍ଗୀ ମଝିରେ ଧଳା ଏବଂ ତଳକୁ ରହିଛି ସବୁଜ ଜୋରଦାର କାଳୀ ଆମ ଛୋଟ ପିଲାମାନେ ମଧ୍ୟ କିଛି କମ୍ ନୁହନ୍ତି
ଆଉ ଗୋଟେ ଆଗାମୀ ପ୍ରଶ୍ନ ସେଇ ସାନ ପିଲାଙ୍କ ପାଇଁ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଭାରତର ଜାତୀୟ ସଙ୍ଗୀତ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ। ସଠିକ ଉତ୍ତର। ଠିକ ଉତ୍ତର। ଜୋରଦାର କରତାଳି ଦେବା ଅଭିମନ୍ୟୁ ପାଇଁ ଗୋଟେ ଜୋରଦାର କରତାଳି। ଆଗାମୀ ପ୍ରଶ୍ନ ପୁଣି ଥରେ ଫେରି ଆସିବା ଆମର ସିନିୟର ବେଚ୍। କୋଉଠି ଅଟକି ଥିଲା? ଏପଟେ ଅଟକି ଥିଲା ନା? ଏପଟେ ପାଳି, ଏପଟେ ପାଳି, ଠିକ ଅଛି। ଜୟ ଯବାନ ଜୟ କିଷାନ କିଏ କହିଥିଲେ? ଜୟ ଯବାନ ଜୟ କିଷାନ ଏ ସ୍ଲୋଗାନ କିଏ ଦେଇଥିଲେ? ଆସିଯା ଆସିଯା, ହାତ ଉଠଉଛ କାହିଁକି କନଫିଡେନ୍ସ ରହୁନି? ହଁ, ହାତ ପୁଣି କନଫ୍ୟୁଜନରେ ଉଠଉଛ, ଆସିଯାଅ। ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ ପ୍ରଶ୍ନ ଶୁଣିବା। ଭାରତ କେବେ ସ୍ୱାଧୀନ ହୋଇଥିଲା? ଅତି ସହଜ ପ୍ରଶ୍ନ, ସମସ୍ତେ ଜାଣିବା ପ୍ରଶ୍ନ। ହଉ ଠିକ ଅଛି, ଆସ। ଆଚ୍ଛା, ଆମର ପ୍ରଶ୍ନଟି ଥିଲା ଭାରତ କେବେ ସ୍ୱାଧୀନ ହୋଇଥିଲା, କ'ଣ ହବ ଉତ୍ତର? ଜୋରଦାର କରତାଳି ଦେବା। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ମୋର ଜନ୍ମଗତ ଅଧିକାର କିଏ କହିଥିଲେ? ସ୍ୱରାଜ ମୋର ଜନ୍ମଗତ ଅଧିକାର କାହାର ନାରା ଥିଲା? ଏଇଟା ଗଲର ତ ଜଣେ ନେଇଛି ଥରେ, ଆଉ କେହି? ଆଉ କେହି? ଆଉ କେହି? ସେମିତି କିଛି ନାହିଁ, ଆମେ ଖାଲି ଜଷ୍ଟ କହୁଥିଲୁ, ସେମିତି ନା ଯିଏ ବି କହିପାରିବ। ଯଦି ହାତ ଉଠୁନି ଗାର୍ଲସ ଆଡ଼କୁ ଆସିବ। ଆଉ କେହି କହିସାରିଛୁ? ସ୍ୱରାଜ ମୋର ଜନ୍ମଗତ ଅଧିକାର, ଇଏ ବି ଗୋଟେ ଅତି ଫେମସ ଡାଇଲଗ କହିବୁ। ଆସେ ଆମେ ଯାହାକୁ ଲାଲ ବାଲ ପାଲ ନାମରେ ପରିଚୟ ପାଉଛେ ସେଥିରୁ ବାଲ ଗଙ୍ଗାଧର ତିଲକ ନାଇଁ କି? ତ ତାଙ୍କର ନାରା ଥିଲା ସ୍ୱରାଜ ମୋର ଜନ୍ମଗତ ଅଧିକାର। ଅନ୍ତିମ ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚିନ୍, ଏଇଟା ଯିଏ ହାତ ଉଠେଇଲା ତାକୁ କହିବା, ପୁଅ ଝିଅ କିଛି ନୁହେଁ, ପୁଅ ଝିଅ କିଛି ନୁହେଁ, ଯିଏ ହାତ ଉଠେଇଲା ତାକୁ ପ୍ରଥମେ କୁହାଯିବ। ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଅଛି? ସାନ ପିଲାରୁ ପଚାର, ଠିକ ଅଛି? ହଉ, ଏଇ ପିଲା, ଏଇ ପିଲା ଯେ ସବୁଠୁ ସାଇଜ୍ ଛୋଟ ଅଛି ନା? ନା, ଆଉ ଟିକେ ଆଉ ଛୋଟ ଅଛି ରେ। ହଁ ଠିକ ଅଛି। ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଅଛି? ଦୁଇରେ ଚାରି ନା ଦୁଇରେ ଛଅ? ହେଲେ ଭୁଲ ଉତ୍ତର, ଆଉ କିଏ କହିବ? ଜାତୀୟ
किरण कुमार कार्जी गोटे जोरदार करताली आगक जो आम आसूँ एग्जाम टेन्थ क्लास से समय यहीपर ही आप आगक बढ़तु भल नंबर रखा मुण मानक परामर्श दूची धन्यवाद विशेष करमर सार हेडमास्टर जी अच्छा ये सुजोग दे बहुत बहुत धन्यवाद सर ओके थैंक यू सुंदर परामर्श देखते पाठ पढ़ाई उत्साहित करतेंदर प्रतियोगिता उत्साह को बहुमत कर बहुत बहुत धन्यवाद ये आम कईपुर आसलु कईपुर हाईस्कल गवर्नमेंट हाईस्कल रु बहुत माने कॉपरेटिव सार से सब बहुत भल आने बहुत इंटेलिजेंट देखिली आग अपेक्षा बहुत डेवलप हो स्कूल भी बहुत खुशी लगला आम क्विज प्रोग्राम कलु बहुत भल लगला ड्रोन शॉट गुड़ाक केमी लगला कमेंट करके जनइबे इस चैनल को सब्सक्राइब करेंगे आंगसाथी मान सहित सेयर करेंगे जमीती कही आपण मानक आज दुईटी प्रश्न पचारि आर प्रथम उत्तर दे आपण फोन पे कि यूपीआई मध्यम कैश जीति पारे प्रथम प्रश्न गोटे थाड़ी रे दुईटी अंडा गोटे गरम गोटे थंडा एटा कौन आपण आंसर दिंतु आ फोन पे मध्यम कि यूपीआई रे आम आपण को 50 टंका कैश प्रदान करू ठीक सेमती सेकेंड प्रश्न घर गोटे बार बखरा तीन सिपाही दियंती प्रहरा टा सिपाही तीन टा सिपाही सीट कौन कहते प्रहरा दियंती तो यार सठिक उत्तर आपण दे सेम आपण 50 टंका कैश आपण यूपीआई आई डी कि जहाँ भी आप फोन पे कि जो थी भी आप प्राप्त करें सठिक उत्तर डेरी करूँ ना जल्दी ही आंसर दिंतु नचे आउ के आंसर देदेवे से जल्दी जल्दी कमेंट करूँ हे तो जीति पारे आहरी अनेक भिड आसुच्छे आपण चैनल को सब्सक्राइब करके बेल आइकन को दबे रखी था जहाद्वारा आप प्रथम नोटिफिकेशन पाए जहाँ भी आम अपलोड करूँ अपडेट करूँ तो विदाय दिंतु भलि रुंतु पुणी आगामी वीडियो रे देखा हबो सेतिक पर्यंत धन्यवाद वंदे मातरम।